ତ ସଞ୍ଜୀବନୀ ବୁଟି ଦିବ୍ୟ ଔଷଧି ରୁଦ୍ରବନ୍ତୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ ଶାସ୍ତ୍ରରେ ଲେଖା ଅଛି ରସାୟନଞ୍ଚ ତଞ୍ଜେୟ ଜରା ବ୍ୟାଧି ବିନାଶମ୍ ଯଥା ଅମୃତା ରୁଦନ୍ତୀ ଚ ଗୁଗୁଲୁଚ ହରିତିକି ଅର୍ଥାତ୍ ଶରୀରରେ ହେଉଥିବା ରୋଗ ବ୍ୟାଧିକୁ ଦୂର କରିବା ପାଇଁ ରୁଦ୍ରବନ୍ତୀ ଅମୃତ ରସାୟନ ବନ ଔଷଧି ଅଟେ ଏହା ବୁଢ଼ା ବୟସର ଦୁଷ୍ପ୍ରଭାବକୁ ମନ୍ଥର କରିଦିଏ ଏବଂ ଅନେକ ରୋଗରୁ ରକ୍ଷା କରେ ପୁରାତନ ସମୟରେ ରାଜା ମହାରାଜାମାନଙ୍କୁ ରାଜବୈଦ୍ୟମାନେ ରୁଦ୍ରବନ୍ତୀକୁ ବଳବୀର୍ଯ୍ୟ ବଢ଼ାଇବା ପାଇଁ ନିରୋଗତା ପ୍ରଦାନ କରିବା ପାଇଁ ଏବଂ ଦୀର୍ଘ ଜୀବନ ପାଇଁ ଏହି ଔଷଧକୁ ଖାଇବାକୁ ଦେଉଥିଲେ ରୁଦ୍ରବନ୍ତୀ ଗଛର ପାଉଡ଼ର ଦୁଇରୁ ଚାରିଗ୍ରାମ୍ ମାତ୍ରାରେ ଗାଈ ଦୁଧରେ ମିଶାଇ ଦିନରେ ଦୁଇଥର ସେବନ କରନ୍ତି ଏହି ଔଷଧରେ କୌଣସି ସାଇଡ଼୍ ଏଫେକ୍ଟ ହୁଏ ନାହିଁ ଏକ ଆୟୁର୍ବେଦ ପୁସ୍ତକରୁ ଜାଣିବାକୁ ମିଳିଲା ଉଣେଇଶହ ବାବନ ମସିହା ସେପ୍ଟେମ୍ବର ଅଠେଇଶ ତାରିଖ ଏକ ଚିକିତ୍ସକ ସମ୍ମିଳନୀରେ ବମ୍ବେର ନାନାବତୀ ହସ୍ପିଟାଲର ଡକ୍ଟର କ୍ରିଷ୍ଣମୂର୍ତ୍ତିଜୀ રુદ્રવંતી ગ એક રિસર્ચ રિપોર્ટ ઉપસ્થાપના કરી ડર કૃષ્ણમૂર્તિ કહલે એક રોગીર મુહરે પૂજુક્ત વ્રણ ઠિક કરવા અનેક અંગ્રેજી ઔષધી પ્રયોગ કલાપે મધ્ય કોણ લાભ મળી નું રુદ્રવંતી પાઉડર દુ ગ્રામ સેવન કરવા લગાઇલાપરે পূজযুক্ত ঘা খুব শীঘ্র শুকিগাল রুদ্রবন্তী বনস্পতিরে অনেক মতভেদ অই প্রকার গছক রুদ্রবন্তী কুহতি এখন সামান্য রোগ উপচার পাই ব্যবহার করা যায় রুদ্রবন্তী গছকু রুদন্তী কিন্তু কিছু আয়ুর্বেদ বিশেষজ্ঞ কুয়াটি রুদ্রবন্তী এবং রুদন্তী অলগা অলগা বনস্পতি অটে

विशेषज्ञ भित्र नम्बर वान् ए नम्बर टु मध्य मतभेद हे यही दुईटी प्रजातिर वैज्ञानिक नाम गोट अष्ट्रागाल्यालस कन्डोलेन्स आउ गोटा क्राटिक इङ्लिस रुदन्ती लिटोरालविड उइड कहन्ति संस्कृत रे, रे रुद्रन्त रुद्रवंती रुदन्ती हिन्दी रुद्रवन्ती कुद्रवन्ती गछ हिमालय पर्वतरे एवं समुद्र तटवर्ती अञ्चलरे मिले यहाँ रक्षणाबेक्षण नहे कि यहाँ लुप्त प्राय वनस्पति अटे कि विशेषज्ञ कति हिमालय क्षेत्र मिलुवा रुद्रवंती अधिक प्रभावी अटे यु क्रेसिया क्राटिक कहाँ ଏହା ଏକ ଦୁର୍ଲଭ ପ୍ରଜାତିର ରୁଦ୍ରବନ୍ତୀ ଗଛ ଅଟେ ଏହା ବହୁତ କମ୍ ପରିମାଣରେ ମିଳେ ରୁଦ୍ରବନ୍ତୀ ଗଛର ପତ୍ର ଗୁଡ଼ିକ ଦିନ ସମୟରେ ଖୋଲା ଥାଏ କିନ୍ତୁ ସନ୍ଧ୍ୟା ହେବା ପରେ ଲାଜକୁଳି ପତ୍ର ପରି ଏହି ପତ୍ର ଗୁଡ଼ିକ ବନ୍ଦ ହୋଇଯାଏ ରୁଦ୍ରବନ୍ତୀ ଗଛରେ ସ୍ୱର୍ଣ୍ଣ ତିଆରି ହୁଏ କିଛି ବୈଦ୍ୟମାନେ କୁହନ୍ତି ଏହି ଗଛକୁ ସଂଗ୍ରହ କରିବା ପାଇଁ ବୈଦ୍ୟମାନେ ଆୟୁର୍ବେଦ ଆଚାର୍ଯ୍ୟମାନେ ହିମାଳୟର ପାଦ ଦେଶରେ ଗରମ ମୌସମରେ ଏକତ୍ର ହୁଅନ୍ତି ଏହି ଗଛର ବିଶେଷତା ଏହାକୁ ଓପାଡ଼ି କରି ଅନ୍ୟ ଜାଗାରେ ଲଗାଇଲେ ମଧ୍ୟ ଏହି ଗଛ ଜୀବିତ ରୁହେ ନାହିଁ ଅଷ୍ଟ୍ରାଗ୍ୟାଲସ୍ କୋଣ୍ଡୋଲେନ୍ସ ଗଛ ଶାଖା ପ୍ରଶାଖରେ ଯୁକ୍ତ କଣ୍ଟା ଗୋଖୁରୁ ଗଛ ପରି ହୁଏ କିନ୍ତୁ ଏଥିରେ କଣ୍ଟା ନଥାଏ ଜମି ଉପରେ ଛୋଟ ଆକାରରେ ମାଡ଼ିଥାଏ ଏହାର ପତ୍ର ସୋଲା ପତ୍ର ପରି ହୁଏ ଏହି ପତ୍ରରେ ध रङ्ग रुम थाए यहाँ फुल रङ्ग हलदियाटिका गछ शाखा प्रशाकृक्त सोला गछ पर ठिया परि ठियाएर पत्र छु आठ एमएम लम्बा हे पत्रुम थाए यहाँ फुल धला हुए रुद्रवंती रुद्रवन्ती कटुतिक्त उष्ण तथा कफ पितनाशक रसायन औषधि अटे अग्निदीपन बलभीर्ज्यवर्धक हे यहा रक्तपित रोग श्वास रोग क्षयरोग कुनाशक ज्वरनाशक शरीर घोला विन्धा पा विषनाशक पूजरोधी राजक्ष्मा रक्तसोधक उदरपीडानाशक प्रमेय रोगनाशक ए बर्धक्य अवस्था दुष्प्रभाव कु शुख्ला काश ए कफयुक्त काश कमै रुद्रवंती पाउडर गोट ग्राम रे महू मिसाई सेवन कु शीघ्र आराम मिले श्वास रोग दम बसी फुलि बसिति कफको तरली बाह्रै रुद्रब बहुत लाभकारी औषधि अटे एपी रुद्रवंती पाउडर गोट रु ग्राम रे मुलेठी गोटि ग्राम एवं तुलसी पत्र ଏକ ଚାମଚ ରସ ମିଶାଇ ସେବନ କରନ୍ତୁ ଉଦର ବିକାର ପେଟ ଯନ୍ତ୍ରଣା ଅଗ୍ନିମାଦ୍ୟ କ୍ଷୁଦାନାଶ ଏବଂ ଉଦର କୁର୍ମି ନିବାରଣ ପାଇଁ ରୁଦ୍ରବନ୍ତି ପାଉଡ଼ର ଗୋଟିଏରୁ ଦୁଇଟି ଗ୍ରାମ ପାଣି ସହିତ ସେବନ କରନ୍ତୁ ପ୍ରମେୟ ରୋଗ ଦୂର କରିବା ପାଇଁ ରୁଦ୍ରବନ୍ତୀ ଗୁଣ୍ଡ ଗୋଟିଏରୁ ଦୁଇଟି ଗ୍ରାମ୍ ଚାଉଳ ଧୁଆ ପାଣିରେ ମିଶାଇ ସେବନ କରନ୍ତି স্তন বৃদ্ধি করা স্তনর ঢিলাপন কম করা রুদ্রবন্তী গুণ্ড গোটি রুইটি গ্রাম শহে গ্রাম গায়ে দুধরেশাই কিছু দিন সেবন করতু রক্ত পরিষ্কার করা রুদ্রবন্তী গছর পাউডর গোটি গ্রামে অধ গ্রাম গোলমরিচ গুন্ড মিশাই সেবন করতু এতে চর্মরোগ দূর হুয়ে

ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଏ ଶାରୀରିକ ଶକ୍ତି ଏବଂ ଆନ୍ତରିକ ଶକ୍ତି ମଧ୍ୟ ବୃଦ୍ଧି ହୁଏ ରୁଦ୍ରବନ୍ତୀର ମୁଖ୍ୟ ପ୍ରଭାବ ଶ୍ୱାସନତନ୍ତ୍ର ଉପରେ ହୁଏ ଏହା ଶ୍ୱାସନଳୀର ସଂକ୍ରମଣ ଦୂର କରେ ଫୁସ୍ଫୁସ୍ ଏବଂ ଛାତିରେ ଗଳାରେ ଜମା ହୋଇଥିବା କଫକୁ ତରଳାଇ କରି ବାହାର କରିଦିଏ ରାଜଯକ୍ଷ୍ମାର ଜୀବାଣୁକୁ ବୃଦ୍ଧି କରିବାକୁ ଦିଏ ନାହିଁ ଦମା ଆସ୍ଥମା ରୋଗୀଙ୍କ ପାଇଁ ରାମବାଣ ଔଷଧି ଅଟେ ଏହାକୁ ଏକରୁ ଦୁଇ ଗ୍ରାମ ମାତ୍ରାରେ ମହୁ ସହିତ ମିଶାଇ ସେବନ କରନ୍ତୁ ଏହି ଦୁଇଟି ଗଛ ବ୍ୟତୀତ ଆଉ ଗୋଟିଏ ଗଛକୁ ମଧ୍ୟ ରୁଦ୍ରବନ୍ତୀ କୁହନ୍ତି ଏହା ଜଙ୍ଗଲରେ ବହୁତ ପରିମାଣରେ ମିଳୁଥିବା କାରଣରୁ ଏହାର ଶୁଖିଲା ଫଳ ବଜାରରେ ନମ୍ବର ୱାନ୍ ରୁଦ୍ରବନ୍ତୀ ନାମରେ ବିକ୍ରି କରାଯାଉଛି ଏହି ଗଛର ବୋଟାନିକାଲ ନେମ୍ କ୍ୟାପାରିସ୍ ମୁନିଲ ଏହି ଔଷଧକୁ ଅନ୍ୟ ରୁଦ୍ରବନ୍ତୀର ଅଲଟରନେଟିଭ୍ ଭାବରେ ବ୍ୟବହାର କରାଯାଉଛି ଏହି ବିବାଦିତ ଔଷଧକୁ ବ୍ୟବହାର କରିବା ପୂର୍ବରୁ କୌଣସି ଆୟୁର୍ବେଦ ଡାକ୍ତରଙ୍କର ପରାମର୍ଶ ଅନୁସାରେ କରନ୍ତୁ ଧନ୍ୟବାଦ